ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ୟୁଟ୍ୟୁବରେ ନୂଆ ଚ୍ୟାନେଲଟେ ଖୋଲିଛୁ। ଯେହେତୁ ଭିଡ଼ିଓ କରିବା ତ ଆମକୁ ଜଣା ନାହିଁ, ବାକି ତକ ଯାହା କରୁଛୁ, ଆପଣମାନେ ସପୋର୍ଟ କରନ୍ତୁ। ଆମର ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କିଛି ବି କରିପାରିବୁନି। ଆମେ ନୂଆ ନୂଆ ଭିଡ଼ିଓ ବନାଉଛୁ, ଆମକୁ ଭିଡ଼ିଓର ଶୈଳୀଟା ବି ଜଣା ନାହିଁ। ପ୍ଲିଜ୍ ଆମକୁ ଟିକେ ହେଲ୍ପ କରନ୍ତୁ। ବାକି ତକ ଆମେ ଯାହା ଯାହା ଡେଲି ବେସିସ୍ରେ ଭିଡ଼ିଓ ପକାଇବୁ, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ପ୍ଲିଜ୍ ଦେଖନ୍ତୁ ଆମର ଭିଡ଼ିଓ ଟିକେ। ଆମେ ତ କରିବ, ତମେ ଯାହା କରିବ ଆଉ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ ମୋର ନମସ୍କାର। ଚାଲ ଯିବା, ଦେଖିବା କ'ଣ ସବୁ କାମ କରୁଛନ୍ତି ପାର୍କ ଭିତରେ। ସମସ୍ତଙ୍କୁ କହିଛି, ଆଉ ଥରେ ବି କହୁଛି, କର୍ମ ହିଁ ଭଗବାନ। କର୍ମ କରିଚାଲ, ଭଗବାନ ଫଳ ଦେବେ। ସେଥିପାଇଁ କିଛି ନାହିଁ। ଚାଲନ୍ତୁ ଯିବା, ଦେଖିବା, ଚାଲନ୍ତୁ। ଚାଲନ୍ତୁ ଯିବା, ଦେଖିବା କିଏ କ'ଣ କେଉଁଠି କ'ଣ କରୁଛନ୍ତି ସବୁ ଦେଖିବା, ଚାଲନ୍ତୁ। ଇରେ ଝୁମା ବା, ଏଠି କ'ଣ କରୁଛ? ଘାସ ଉପାଡୁଛି। କାଇଁ, କେତେବେଳୁ ଆଇଲଣି କି ସବୁ? ପିଲା ସୁଦଶା ବ୍ରତ ଥିଲା ବୋଲି ଆଜି ସକାଳ 7ଟାରେ ଆସିକି କାମ କରୁଛି, ଆଉ କ'ଣ କରିବି? କ'ଣ ଖାଇନ ନା କ'ଣ ଆଜି? ନା। କିଛି ଖାଇନୁ। କ'ଣ ପାଇଁ ଖାଇନ? ଟାଇମ୍ ହେଲେ ଖାଇବା ଆଉ, କାମଟା ସରିଗଲେ ଖାଇବା ଆଉ। କାମଟା ସରିଗଲେ? ହଁ। ହଉ ତାହେଲେ। ଆଉ ସମସ୍ତେ ଆସିଛନ୍ତି ନା ଆସିନାହାନ୍ତି ଆଜି କେହି? ଆସିଛନ୍ତି, ସକାଳେ କାମ କରୁଛନ୍ତି। କାମ କରୁଛନ୍ତି ସବୁ? ହୁଁ। ହଉ ତାହେଲେ, ଠିକ୍ ଅଛି। ପୁରା ଦୌଡୁଛନ୍ତି ସମସ୍ତେ କାମ କରିବା ପାଇଁ ଆଉ। ହଉ ହଉ ତାହେଲେ, ଚାଲନ୍ତୁ ଯିବା, ଦେଖିବା ଆଉ କିଏ କ'ଣ କରୁଛନ୍ତି ସବୁ। ଚାଲନ୍ତୁ ଯିବା, ଦେଖିବା ପାର୍କ ଭିତରେ କିଏ କ'ଣ କରୁଛନ୍ତି ସବୁ। ତ କାମ ହେଇଯାଇଥିଲା, ଦେଖନ୍ତୁ ଏଠି। ଚାଲନ୍ତୁ ଯିବା, ଦେଖିବା କିଏ କେଉଁଠି କ'ଣ କାମ ସବୁ କରୁଛନ୍ତି। ତାପରେ ଆମେ ବି କାମରେ ଲାଗିଯିବା। ଏଇ ଦେଖନ୍ତୁ, ଏଠି ବି କଟିଂ ଚାଲିଛି। ଆମ ଭାଇ କଟିଂ ଏଠି କରୁଛନ୍ତି। ଭାଇ, କ'ଣ ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଭାଇ। ଭେରି ଗୁଡ୍ ମର୍ଣ୍ଣିଂ। କ'ଣ ଭାଇ, ଆଜି କ'ଣ ଏଇ କଟିଂ ଫଟିଂ ହେଉଛି? କଟିଂ ଚାଲିଛି ଗୋଲ୍ଡେନ୍। ଏଇଠି ଆମ ଦିଦି ଆସିଗଲେ। ଦିଦି, ନମସ୍କାର। ନମସ୍କାର। କାମ ଚାଲିଛି। ଦିଦି, ଭିଡ଼ିଓ ଚାଲିଛି। ଆଉ ନିଅନ୍ତୁ, ଭିଡ଼ିଓରେ କ'ଣ କୁହନ୍ତୁ, ଆଉ କ'ଣ କାମ ଫାମ ହବ? ଧରିଲ ଟିକେ, ମୁଁ ତାଙ୍କୁ ଟିକେ କାମଟା ଦେଖେଇବ। ଦେଖ, ସେଇଟା କାଟୁଛ ତୁମେ। ଯେତେବେଳେ କାଟିବ, ସବୁବେଳେ ଫ୍ରଣ୍ଟ ଲାଇନ୍କୁ ରୁହ ଟିକେ। ମୋ ମୋବାଇଲ ଧରିବ। ଯେତେବେଳେ କଇଁଚିଟା ଧରୁଛ, ମାନେ ପୁରା ଫ୍ରଣ୍ଟଲି ଧରିକି ହିଁ କାଟିବ। ଏମିତି କାଟିକି ବେଶୀ ଏମିତି ଯଦି ବୁଲିକି କାଟିବ ନା, ସେଗୁଡ଼ାକ ମାନେ ଡିଜାଇନଟା ଡାଉନ୍ ହେଇଯିବ, ଇଏ ହେଇଯିବ, ଭଲ ଆସିବନି। ବାକି ତକ ଏମିତି ବେଶୀ ତ ତୁମେ ଏମିତି କଇଁଚା ଚଲେଇକି ନା, ଆଉ ଟିକେ ହେସ୍କଟ ଟିକେ ଇଏ ଦାଢ଼ ଦେଲା ପରେ ଧରନ୍ତୁ। ଏଇଟା ପୁରା ଫ୍ରଣ୍ଟ ରହିକି କାଟିବ। ଫ୍ରଣ୍ଟ କାଟିଲେ ଏଇଟା କ'ଣ ପୁରା ସୁନ୍ଦର ଆସିବ। ବାକି ତକ ବ୍ୟାକ୍ ସାଇଡ଼୍ ଯେତେବେଳେ କାଟୁଛ, ତମେ କ'ଣ କରିବ ନା, ଏଇ ନିଜର ଫ୍ରଣ୍ଟକୁ ଦେଖିକି ଧରିବ। ବାକି ତକ ଏମିତି ଇଏ କରିବ। ଗୋଟେ ଭଲ ଇଏଟା ନା ସିଗ୍ନେଚରଟା, ହେସ୍କଟଟା ଟିକେ ଦାଢ଼ ଦେବ, ନହେଲେ ହବ ଦିଦି, କଟିଂଟା ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଏମିତି କାଟିଲେ ହିଁ ଟିକେ ଭଲ ଆସିବ, ଯୋଉଟାକି ଆମକୁ ଟିକେ କହିବାକୁ ପଡ଼ିବ ନା, ଅଟୋମେଟିକାଲି ସୁନ୍ଦର ଦିଦି, ହବ। ଏବେ ଆମେ, ଦିଦି, ଏବେ ଆମେ ତ ନୂଆ ନୂଆ, ଏବେ ଦିଦି, ଆମେ ତ ଏବେ ନୂଆ ନୂଆ ଶିଖୁଛୁ ନା, ଟାଇମ୍ ଲାଗିବ ଯାହାହେଲେ ବି। ହଁ, ଟାଇମ୍ ତ ଲାଗିବ। ଟିକେ ବି ଟାଇମ୍ ଲାଗିବ। ବାକି ତକ ଦେଖ, ଏମିତି ଯଦି କାଟିବ, ୟାର କ'ଣ ଫିନିସିଂଟା ଟିକେ ଇଏ ହବ। ବାକି ତକ ରାଉଣ୍ଡ ଭଲ ଆସିବନି କଲେ। କର ଲିପୁ, ଟ୍ରାଏ କର ଗୋଟେ ଥର। କରିଲେ ହିଁ ମାନେ ସୁନ୍ଦର ଦେଖାହବ ଜିନିଷଟା। ହଁ। କର୍ମ କରି ଚାଲ ଲିପୁ ଭାଇ, ଫଳ ଭଗବାନ ଦେବେ। କାଟି ଚାଲ, ଦେଖିବା। ଦେଖାଯାଉ, ଫଳ ପାଇଁ କାହିଁ ଆଶା କରୁଛ? ମ୍ୟାଡ଼ାମ୍, ଦେଖନ୍ତୁ, ହେଲା କି? ହଁ, ଠିକ୍ ଅଛି। ବାକି ତକ ସେଇଟା ଟିକେ ଆଉ ଇଏ କର। ୟା ଲେବୁଲ୍ ଅନୁସାରେ ଏଇଟା ଟିକେ ଫିନିସିଂ କର। ହଁ, ଆଉ ଟିକେ ଡାଉନ୍ କର ତଳକୁ। ହଁ, ଜଷ୍ଟ ଟିକେ ଉପରୁ ଡାଉନ୍ କର। ଆଗେ କାଟି ସାରିଲା ପରେ ଦେଖିବ। ଦେଖ, ଏଇ ସାଇଡ଼୍ ତମେ ଠିଆ ହେଇକି ବ୍ୟାକ୍ ସାଇଡ଼୍ ଦେଖିବ ଯେ ଏଇ ଲାଇନ୍ ଗୁଡ଼ାକ ତ ଠିକ୍ ଅଛି ନା ନାଇଁ। ଯଦି ଠିକ୍ କେଉଁଠି ଭୁଲ ଥିବ, ଆଗକୁ ଆସିଥିବ, ସେଇଟା କ'ଣ ଟିକେ ଫିନିସିଂ ଦେଲେ ଯାଇକି ଠିକ୍ ଆସିବ। ବାକି ତକ ଏକ ବ୍ୟାକ୍ ସାଇଡ଼୍ ଦେଖିଲ, ଇଆଡ଼କୁ ଦେଖିବ, ଇଆଡ଼କୁ ଠିକ୍ ଅଛି ନା, ତାହେଲେ ଜାଣିବ ତୁମର କଟିଂ, ଗୋଲ୍ଡେନ୍ କଟିଂ ହଉ, ଯେକୌଣସି ଗୋଟେ ବର୍ତ୍ତମାନ ଆମର ଗଛ ହଉ, ସେ କଟିଂ ତୁମର ଠିକ୍ ଆସିଛି କି ନାହିଁ ଜଣାପଡ଼ିବ। ବାକି ତକ କାମକୁ ଛାଡ଼, ଯଦି ଅଳ୍ପ ବି କର, କଟିଂ ଭଲ କରେ, ତାହେଲେ ବହୁତ ବଢ଼ିଆ ଆସିବ। ଦିଦି, ଆଉ କ'ଣ ଗଛ ଫଛ ସବୁ ନୂଆ ଲାଗିଛି? ବହୁତ ଗଛ ଲାଗିଛି। ଚାଲନ୍ତୁ ଦିଦି, ଦେଖିବା, ଚାଲନ୍ତୁ ଦେଖିବା। ସମସ୍ତେ ଆମର ଦେଖିବେ, ଯେତକ ସବୁ ସବସ୍କ୍ରାଇବର ଭାଇ ଆମର ସବୁ ଅଛନ୍ତି, ସବୁ ଦେଖିବେ କେମିତି କ'ଣ ଲାଗିଛି। ହ୍ୟାଣ୍ଡେଲଟା ଧରନା, ତୁମକୁ ହାତଟା ଖସି ଯାଉଛି। ପତ୍ର ଗୁଡ଼ାକ ଏତେ ପାଣି ପଡ଼ିଯାଇଛି ଯେ ସେ ପୁରା ଓଦା ହେଇଯାଇଛି, ପୁରା ଭାଉ ଓଜନ ଲାଗୁଛି। ଏଇ ହ୍ୟାଣ୍ଡେଲକୁ ଧର, ତୁମକୁ ସୁବିଧା ହେବ ଟିକେ ଟାଣିବାକୁ। ନେଇକି ସେ ଡମ୍ପିଂରେ ପକେଇଦେବା ଆଉ। ଚେର କଟିଗଲେ ଇଏ ହେବ, ଚେର ଦେଖିକି। ସେ ପୁଣି ଲଗେଇଲାକୁ ନାଇଁ, ସେମିତି ଟାଣନି। ଟାଣିଲେ ସେ ଛୋଟ ଚାରା ନା, ସେ ଚେର ଭାଙ୍ଗିଯିବ। ଚେର ସହ ଉପାଡ଼ିବାକୁ ପଡ଼ିବ ଲଗେଇଲେ, ନହେଲେ ଗଛ ମରିଯିବ, ବଞ୍ଚିବନି। ହୁଁ ଆରାମସେ କର। ହଁ, ସେମିତି କଲେ ସେ କ'ଣ ଗଛଟା ବଞ୍ଚିକି ରହିବ। ବର୍ତ୍ତମାନ ଆମର ଅଜୟ ଭାଇ ମନ୍ଦାର ଗଛ କଟିଂ କରିଛନ୍ତି। ସେ ବର୍ତ୍ତମାନ କ'ଣ ଡିଜାଇନ୍ ଦେଉଛନ୍ତି, ଆପଣମାନେ ଦେଖନ୍ତୁ ଟିକେ, କେତେ ଭଲ କଟିଂ କରୁଛନ୍ତି। ଫେସ୍ କଟର ଧରୁଛନ୍ତି କି କଟର ତାଙ୍କୁ ଧରିଛି, ସେଇଟା ଭଗବାନ ଜଣା। ଏକକାଳୀନ ସମାନ ଭାବରେ କର। ଆଉ ଟିକେ ସେଇପଟେ ରହିଗଲା। ଦେଖନ୍ତୁ ସେ କେତେ ବଢ଼ିଆ କଟିଂ କରୁଛନ୍ତି। ଆପଣମାନଙ୍କୁ ଦେଖାଉଛି ସେ କେମିତି କଇଁଚି ଧରିଛନ୍ତି, ଦେଖନ୍ତୁ। ଏଇଗୁଡ଼ାକ ସେଇଗୁଡ଼ା ରହିଲା, ସେଇଟା ରହିଲା। ବାସ୍, ଏଇଟା ଛୋଟ ବଡ଼ ହେଇଗଲା। ଆଉ ଆଉ ଟିକେ, ଆଉ ଗୋଟେ ରହିଲା, ବଡ଼ ହେଇଗଲା। ନାଇଁ, ସେଇଟା ଯେଉଁଟା କାଟିଲ। ବାସ୍, ହେଇଗଲା। ତାପରେ ଏଇପଟ କାଟ। ଏ ଡାଳ ଗୁଡ଼ା ରଖନ୍ତୁ, ଆମେ ଚାରା କରିବା, ପୁଣି ନୂଆ ମନ୍ଦାର ଗଛ କରିବା। ବର୍ତ୍ତମାନ ଏ ନୂଆ ମନ୍ଦାର ଗଛ ହେବ। ଆଉ ଯାହା କଟିଂ ହେଲା, ସେ ଡାଳ ଗୁଡ଼ାକ ନଷ୍ଟ ନ କରିକି ଆମେ ବର୍ତ୍ତମାନ ନୂଆ ଗଛ ଲଗେଇବୁ, ଯିଏକି ଅନ୍ୟ ପାର୍କରେ ବି କାମରେ ଲାଗିବ, ମାନେ ଘରମାନଙ୍କରେ ବି ବହୁତ କାମରେ ଲାଗିବ। ଆଉ ରହିଲା ଗୋଟେ ସେଠି ଡାଳ। ଏ ଡାଳ ଗୁଡ଼ା ଯାହା ରହିଲା ମୋଟା ମୋଟା, ତାକୁ ନଷ୍ଟ କରିବନି, ଲଗେଇବା। ସେପଟେ ଭାଇ ରହିଲା ଗୋଟେ। ହଁ, ବହୁତ ସୁନ୍ଦର ଭାବରେ କଟା ହେଇଛି। ଟିକେ ହାଫ୍ ପେଣ୍ଟ କର। ଆପଣମାନଙ୍କୁ କେମିତି ଲାଗୁଛି ଏ କଟିଂ ଗୁଡ଼ାକ, ଆପଣ ଟିକେ କମେଣ୍ଟ କରି ଜଣାଇବେ। ହଁ, ଠିକ୍ ଅଛି। ଏଇଟା ଯେଉଁଟା କାଟୁଛ, ସେଇଟା କମ୍ପ୍ଲିଟ୍ କରିକି ସେଠିକି ଯିବ ନା। ହଁ, ସେଇଟା କମ୍ପ୍ଲିଟ୍ କର। ହଁ, ନର୍ମାଲି ଉପରୁ ଉପରୁ। ଯେଉଁଟା ଛୋଟ ଅଧିକ ଅଛି, ବେଶୀ କାଟିବା ଦରକାର ନାହିଁ। ଯେଉଁ ବଡ଼ ଅଛି, କାଟିବା ଦରକାର। ବାସ୍, ଠିକ୍ ଅଛି, ଠିକ୍ ଅଛି। ବହୁତ ସୁନ୍ଦର ଭାବରେ କଟା ହେଇଛି। ବାକି ତକ ଅନ୍ୟ ଷ୍ଟାଫ୍ ମାନେ କ'ଣ କରୁଛନ୍ତି, ଟିକେ ଦେଖିବାର ଅଛି। ଆପଣମାନଙ୍କୁ ଦେଖାଉଛି ବୁଲେଇ। ବହୁତ ଆମେ ତ ସମସ୍ତେ ଏଠି କାମ କରୁଛେ। ବାକି ତକ କିଏ କ'ଣ କାମ କରୁଛି ସେଇଟା ଅଲଗା। କେମିତି କାମ କଲେ ଆମର ଜିନିଷଟା ସୁନ୍ଦର ରହିବ, ପାର୍କ ସୁନ୍ଦର ରହିବ ବା ଆମ ପରିବେଶ ସୁନ୍ଦର ରହିବ, ସେ ବିଷୟରେ ମୁଁ ଗୋଟେ ଆଜିର ଭିଡ଼ିଓଟା ପୋଷ୍ଟ କରୁଛି। ପ୍ଲିଜ୍ ଆପଣମାନେ ମୋର ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, କ୍ଷମା କରିଦେବେ। ରାଜେନ୍ଦ୍ର ଭାଇ ବର୍ତ୍ତମାନ ସେ ଅଳିଆ ନେଉଛନ୍ତି ଫୋପାଡ଼ିବା ପାଇଁ, ଯେଉଁଟାକି ପବନରେ ଝଡ଼ିକି ପଡ଼ିଛି। ସେଟା ଟିକେ ହଲେଇ ଦିଅ, ହଲେଇ ଦିଅ, ଏମିତି ଟାଣି ଦିଅ। ରୁହ, ମୁଁ ଜିକି ଦେଉଛି, ତମ ହଲ। ହଁ, ଉଠାଅ ଟିକେ, ମାନେ ତେଢ଼ା ମେଢ଼ା। ହଁ, ଦିଅ। ସେଇଠି ପକେଇଦେବ ସେ ଅଳିଆ ଭିତରେ। ଆଉ ବର୍ତ୍ତମାନ ସେ ଗଲେ ଅଳିଆ ଫୋପାଡ଼ିବାକୁ, ଯେଉଁଟାକି ଆମର ସୋ ପାମ୍ ଗଛର ଡାଳ ଗୁଡ଼ାକ ପବନରେ ଝଡ଼ିକି ପଡ଼ିଥିଲା, ଶୁଖି ଯାଇଥିଲା। ତାକୁ ଆମେ ନେଇକି ବାହାରେ ଫୋପାଡ଼ିକି ଇଏ କରିଦେଉଛୁ। ବାକି ତକ ଦେଖନ୍ତୁ। ପାର୍କ ଆମର କେତେ ସୁନ୍ଦର ଅଛି, ପରିବେଶ କେତେ ବହୁତ ବଢ଼ିଆ ଅଛି। ଆମେ ଏଇ ଯେଉଁ ଗଛର ସବୁ କଟିଂ କରୁଛୁ, ତାର କେୟାର ନେଉଛୁ, କେବଳ ଗଛର ସୌନ୍ଦର୍ଯ୍ୟ ବଢ଼ିବା ସହିତ ଆମର ପରିବେଶ ବି ସୌନ୍ଦର୍ଯ୍ୟ ବଢ଼ିବ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ସେଠି ଆମର ଦୀପୁ ଆଉ ରଞ୍ଜିତ ଆଉ ଝୁନା ମ୍ୟାଡ଼ାମ୍ ସେଠି ତାଙ୍କର କାମରେ ବ୍ୟସ୍ତ ଅଛନ୍ତି। ସେମାନେ ନୂଆ ଗଛ ସୃଷ୍ଟି କରିବାକୁ ନେଉଛନ୍ତି। ଦେଖନ୍ତୁ, ଏଠି ଆମର 3 ଜଣ ଷ୍ଟାଫ୍ ପୁରା ଲାଗିଯାଇଛନ୍ତି ଜୋରସୋରରେ କାମରେ। ଝୁନା ମ୍ୟାଡ଼ାମ୍ ପୁରା ପୁରା ଫୁଲ୍ ଦମରେ ବଳ ଖର୍ଚ୍ଚ କରି ଗଛ ଧରିଛନ୍ତି। ଆଉ ଲିପୁନ ତାର ଏଇ ଗଛଟା ସେଠି ଇଲେକ୍ଟ୍ରିକ୍ ତାର ଅଛି ନା, ସେଠି ସକ୍ ଲାଗିବ, ତା ପାଇଁ ସେ ସେଠି ଖୋଳିକି ଅଲଗା ଜାଗାରେ ଲଗେଇକି ତାର ଫୁଲ ଫୁଟେଇବା ପାଇଁ ଚାହୁଁଛି। ଆଉ ଏଥିରେ ବି ତାକୁ ସାହାଯ୍ୟ କରୁଛି ଗୁଲୁ। ଆଉ ଯେ ରଞ୍ଜିତ ମାମର, ସିଏ ବି ବହୁତ ବଢ଼ିଆ ଏଠି କାମ କରେ। ଦେଖନ୍ତୁ ଆପଣମାନେ, କେମିତି ଲାଗୁଛି ଆପଣମାନେ କମେଣ୍ଟରେ ଆମକୁ ଜଣାଇବେ। ଯଦି ଆମର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ସେୟାର କରନ୍ତୁ ପ୍ଲିଜ୍। ଆଜି ନା ମ୍ୟାଡ଼ାମ୍ ପୁରା ଫୁଲ୍ ଦମରେ ବଳ ଖର୍ଚ୍ଚ କରିକି ପୁରା, ଦେଖନ୍ତୁ କେମିତି ଗୁଟକା ଆଜି ଖାଇନାହାନ୍ତି ବୋଲି ତାଙ୍କ ମନଟା ବହୁତ ଦୁଃଖ ଅଛି। ଝୁନା ମ୍ୟାଡ଼ାମ୍ ପୁରା ଗୁଟକା ଯଦି ଦେବି, ସେ ହସ ଫୁଟେଇବ, ନହେଲେ ନାହିଁ। ସେ ବର୍ତ୍ତମାନ ବହୁତ ରାଗିକି ଅନେଇଛି ମୋତେ। ଦେଖନ୍ତୁ, ସେ କେଉଁ ଷ୍ଟାଇଲରେ ଅନଉଛି। ଦେଖନ୍ତୁ, ଦେଖନ୍ତୁ, ଦାନ୍ତ ଫାନ୍ତ କାଢ଼ିକି, ଆଖି କାଢ଼ିକି ଅନେଇକି ପୁରା ଗଛକୁ ଭାଙ୍ଗିଦେବ। ପାଟି କର ନା କର, କାମ କର, କାମ କର, ଆଗ କାମ କର, ତାପରେ ଯାହା କରିବ। ଦେଖ ଦେଖ, ସେ କେତେ ବହୁତ ବଢ଼ିଆ କଥା ଗୋଟେ କହିଲେ। ପୁଡ଼ିଆଟେ ପାଇଁ ଖୁସ। ଦେଖ, ବହୁତ ବଢ଼ିଆ ଭାବରେ କଥା କହୁଛନ୍ତି ଯେ ଆପଣ କାମ କରନ୍ତୁ। ବର୍ତ୍ତମାନ ଲିପୁନ ପୁରା କାମରେ ବ୍ୟସ୍ତ। ଆଉ ଆମର ଅଜୟ ଭାଇଙ୍କର ଗଛ କଟା ସରିଯାଇଛି। ଆର ପରବର୍ତ୍ତୀ ଦେଖିବ, ବ୍ଲାକ୍ କଲର୍ ଦେଖିବ, ଏବେ ତାକୁ ଏଇଠି ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଥିବାରୁ ଯେ ସକ୍ ହେଇଗଲାକୁ ଏଠି ଚାର୍ଜ ହେଇଯାଉଛି, ଯାହାଫଳରେ କି ଆମମାନଙ୍କ ପାଇଁ କି ଅନ୍ୟମାନଙ୍କ ପବ୍ଲିକ୍ ପାଇଁ ପ୍ରୋବ୍ଲେମ୍ ଅଛି। ସେଥିପାଇଁ ସେ ଗଛ ଗୁଡ଼ାକ ସାଇଡ଼୍ ସାଇଡ଼୍ କରି ଆମେ ବାହାର କରିଦେଉଛୁ, ନହେଲେ ଇଲେକ୍ଟ୍ରିକ୍ ସକ୍ ଲାଗିଯିବ କାହାକୁ, ସେଥିପାଇଁ। ଠିକ୍ ଅଛି, ଦେଖନ୍ତୁ। ଜଲ୍ଦି କର, ମଶା ଖାଉଛନ୍ତି ତମ ପାର୍କରେ। କେମିତି ଲାଗୁଛି ଆମର ପାର୍କଟା, ଆପଣ ଆମେ ଜଣାଇବେ। ଭିଡ଼ ଭିଡ଼ ଭିଡ଼, ସେପଟେ ଭିଡ଼ିଲା ହବ ନା, ଭିଡ଼ ଦଉନ କରେ। ହଁ। ଦେଖନ୍ତୁ, କେତେ ବଳ ଖର୍ଚ୍ଚ କରିକି ପୁରା ଫୁଲ୍ ଦମରେ ଆମର ଲିପକ ଆଉ ରଞ୍ଜୀବ ଲାଗି ଯାଇଛନ୍ତି। ତାଙ୍କ ସାଙ୍ଗରେ ଯେମିତି ଆମର ଏଠି ଗୋଟେ ମନ୍ଦିର ତୋଳା ଯାଉଛି, ସେଇ ଟାଇପ୍ରେ ମାନେ ପୁରା ଦମ ଖର୍ଚ୍ଚ କରିଛନ୍ତି। ବର୍ତ୍ତମାନ ତାଙ୍କ ଗଛ କମ୍ପ୍ଲିଟ୍ ହେଇଗଲା। ସେଠୁ ବାହାର କରିକି ଅନ୍ୟ ଗୋଟେ ଜାଗାରେ ଲଗାଯିବ। ଯେଉଁଠି ବି ଲଗାଯିବ, ତାକୁ ଭିଡ଼ିଓ ବି ଆମେ ଦେବୁ, ତାର ଭିଡ଼ିଓ ବି ଦେଖେଇବୁ ଆମେ। ନୂଆ ଜାଗାରେ କେଉଁଠି ଆମେ ଗଛଟା ଲଗାଉଛୁ ଆଉ କେମିତି ନୂଆ ଫୁଲ ଫୁଟଉଛୁ, ସେଇଟା ବି ଆପଣମାନଙ୍କୁ ଆମେ ଦେଖେଇବୁ। ବାକି ତକ ଏଇ ଗଛଟା ଓପାଡ଼ି ଦଉନ ଲିପୁ, ଏଇଠି ପୁରା ଗହଳ ହେଇଯାଇଛି। ସେଇ ଛୋଟ ଗଛଟା ଓପାଡ଼ି ଦିଅ, ସେଇ ଗଛଟା ଓପାଡ଼ି ଦିଅ। ସେଇଟା ବି ଲାଗୁଛି ନା ତାରକୁ, ସେଇଟା ସେଇ ଲୁହା ଖୁଣ୍ଟିକି ଲାଗୁଛି ନା, ସେଇଟା ବି ଓପାଡ଼ି ଦେବା। ଦେଖ ନାଇଁ, ଧର ଏଇଟା। ଆଚ୍ଛା, ସପଟ। ହଁ, ସେଇଟା ଲାଗୁଛି ନା, ସେଇଟା ପୁରା ତାରକୁ ଲାଗିଛି। ଦେଖ, ଏ ତାରକୁ ଲାଗିଛି ନା, ସେଠି ସକ୍ ହେଇଯିବ। ଏଇଟା ହେଉଛି ଇଲେକ୍ଟ୍ରିକ୍ ଜିନିଷଟା। ଏ ଗଛଟାକୁ ନ ଧୋଇଲେ ଓରେଇକି କ'ଣ ହେଉଛି ପ୍ରୋବ୍ଲେମ୍ ନା, ସେ ଗଛଟା ଟିକେ ଓପାଡ଼ିବା ପାଇଁ ଏଇଟା ଡାହିଟା ମୁହଁରେ ବାଜୁଛି, ଆଖିରେ, ସେଥିପାଇଁ ମ୍ୟାଡ଼ାମ୍ ଆମର ଧରିଛନ୍ତି ବୋଲି। ମ୍ୟାଡ଼ାମଙ୍କର ମନ ବହୁତ ଦୁଃଖ ଏଇଆ ଯେ ତାଙ୍କର ଗୁଟୁକା ଯେ ପର୍ଯ୍ୟନ୍ତ ସଫଲ ହୋଇ ବିମଲ ନ ପଡ଼ିବ ପାଟିରେ, ସରି ବାହାର, ଆଉ ସେ କଥା ବି ବାହାରିବାର ନାହିଁ। ଆଜିର ଭିଡ଼ିଓରେ ଏଇଗୁଡ଼ା ଦେଖାଉଛି। ଆଉ ଦେଖନ୍ତୁ ଆଉ ହେଉଛନ୍ତି କିନ୍ତୁ କହିପାରୁନାହାନ୍ତି କାହାକୁ। କ'ଣ କହିବେ? ନିଜ କାମ ନିଜେ କର। ହଁ, ନିଜର କାମ ନିଜେ କରିବାକୁ ପଡ଼ିବ। ତମର ଗୁଟୁକାକୁ ତମେ ଖାଅ, ଆଉ ମୁଁ କାହିଁ ତମମାନଙ୍କ ପାଇଁ ଖାଇବି? ବେକାରେ ମେଡ଼ିକାଲରେ ପଡ଼ିବି ନା କ'ଣ? କ'ଣ ମ୍ୟାଡ଼ାମ୍, ତୋଫାନ ଏଇ ତାଙ୍କର ଗଛ ଧରିକି ବହୁତ ଭାବରେ ହସୁଛନ୍ତି, ପୁରା ଗୁନଗୁନ ହସ। ଦେଖ, ତାଙ୍କର ହସ ଯେମିତି ପଦ୍ମ ଫୁଲ ଭଳି ଫୁଟି ପଡୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଚେର ଫେର ସବୁ ଛିଡ଼ିଯିବ। ସିଏ ଆପଣମାନଙ୍କୁ ସ୍ୱାଗତ କରୁଛନ୍ତି। ଭିଡ଼ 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 ଭିଡ଼। ବହୁତ ମାତ୍ରାରେ ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ସେୟାର ବି କରନ୍ତୁ। ଆମର ଛୋଟ ନୂଆ ମିନି ବ୍ଲଗ୍ଟାକୁ ଆପଣ ସପୋର୍ଟ କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଦେଖିକି ଆଣିବୁ, ଆଗ ଆଣିବୁ। ଆମେ ତ ନୂଆ ନୂଆ ଭିଡ଼ିଓ କରୁଛୁ, ଜାଣିନୁ। ଯାହା ବି ଭୁଲ ଥିବ, ଆପଣମାନେ ଆମର ଭୁଲଟାକୁ ଧରିବେନି। ପ୍ଲିଜ୍ ଆମକୁ କମେଣ୍ଟ କରିକି ଜଣାନ୍ତୁ। କାମ କାମ କରୁଛନ୍ତି କାମ। ଦେଖ, ବର୍ତ୍ତମାନ କେତେ ବଡ଼ ଗଛଟା ଆଣିଲେ। ଗ୍ରୀନ୍ କଲର୍। ପିଲାମାନେ ଆମର ବହୁତ ଭଲ କାମ କରନ୍ତି, ବହୁତ ଭଲ ପିଲା, ବହୁତ ଭଲ ଭଲ କାମ ବି କରନ୍ତି। ବାକି ତ କହିଛୁ ନା, ତାଙ୍କର ପେଟରେ ମୂଷା ଦୌଡ଼ିଲାଣି, ଖାଇନାହାନ୍ତି, ଟାଇମ୍ ହେଇଗଲାଣି, କେମିତି ଖାଇବୁ? ହେଇଗଲା। ହୁଁ, ହେଇଗଲା। ସେ ଛୋଟ ଗଛଟା କାହିଁ ନଷ୍ଟ କରୁଛ? ନେଇ ଆସ ଛୋଟ ଗଛଟା। ଏ କୋଦାଳ ଯୋଉଟା ରହିଛି, ଏ ଗଛଟା, ଏଇ ଗଛଟା, ଏଇ ଏଇ ସାଇଡ୍ ଗଛ ରହିଲା ଚଳିବ। ମନ୍ଦାର ଗଛ ତ କେସ୍। ଶୁଣ, ମନ୍ଦାର ଗଛକୁ, ମନ୍ଦାର ଗଛ ପୁରା ପାଖକୁ ପାଖକୁ ଜଏଣ୍ଟ କରି ଲଗେଇଲେ ପ୍ରୋବ୍ଲେମ୍ ଏଇଆ ହବ, କ'ଣ କହିଲ, ସେ ଡାଳ ଗୁଡ଼ାକ ମାନେ ଘେର ହବନି କି ସୁନ୍ଦର ହବନି। ତେଣୁ କରିକି ସେ ଏଇ ଗଛଟାକୁ ଓପାଡ଼ି ଦିଅ ବାବା। ରିପୁନ ସାର୍, ଏଇଟା ଉପାଡ଼ନ୍ତୁ। ବାକି ତକ ଏଇଟା ବି ଉପାଡ଼ି ଦିଅନ୍ତୁ। ଏଇ ଲାଇନଟା, ଏଇ ମାନେ ଖୁଣ୍ଟି ଲାଇନ୍ କି ଯାହା ରହିଲା କ୍ଲିୟର କରିଦିଅ। ନାଇଁ କି ଆର ଯେଉଁ ଶାଖା ଗୁଡ଼ାକ ଅଧିକ ହବ ନା, କେମିତି ସେ ଇଏ କରିବ? ବ୍ରାଞ୍ଚ ଗୁଡ଼ାକ ଯଦି ଭଲ କି ନ ହବ ନା, ସେ ପାଖ ରହିଲେ ଗୁନ୍ତୁରିଆ ଗୁନ୍ତୁରିଆ ହେଇଯିବ ସବୁ ଗଛ। ସେ ଗାତ ଗାତ ଉପରକୁ ଗାତ ଗାତ ଉପରକୁ ଗୋଟେ ଦାବି ଦାବି ସେଇଠି ତ ଅଛି। କିସ କହୁଛୁ? ଲାଗୁ ଅଛି, ତମେ ଲାଗୁ କାହିଁକି କରୁଛ? ଏଇ ଦେଖିକି ବେ, ତାର ଲାଗିଥିବ ପୁଅ। ସେ ଟିକିଟା ପଡ଼ିବ ନା ସେ ବୁଟା? ସେ ଉପର କାନ୍ଥ ପକେଇବ। ହଁ। ଦେଖନ୍ତୁ, ବର୍ତ୍ତମାନ ପୁଣି ଷ୍ଟାର୍ଟ ହେଲା। ଆଉ ଅଳ୍ପ କିଛି ଗଛ ଅଛି, ଯାହାକି ଆମେ ସେଇଟା ବାହାର କରିଦେଲେ ସେ ଜାଗାରୁ ଅନ୍ୟ ଗୋଟେ ଜାଗାରେ ଲଗେଇ ପାରିବୁ। ଆପଣଙ୍କୁ ଜୁମ୍ କରିକି ଦେଖାଉଛି।